ମାଛ 600 ଗ୍ରାମ ମୁଁ ଆଜି ନେଇଛି। ଆଜି ଗୋଟେ ମାଛରେ ମୁଁ ଭଲ ସୁଆଦିଆ ଭଜା ଗୋଟେ କରିବି, ଆଉ ସେ ଭଜା କେମିତି ହେଉଛି ଆଜି ବନେଇକି ମୁଁ ଦେଖେଇବି। ମୁଁ 600 ଗ୍ରାମ ମାଛ ନେଇଛି। ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପକେଇବେ। ତାପରେ ଲଙ୍କାଗୁଣ୍ଡ ମୁଁ 2 ଚାମଚ ନେଇଛି। ତାପରେ ରାଶି 1 ଚାମଚଠୁ ଟିକେ କମ୍ ଥିଲା, ସେତିକି ପକେଇ ଦେଇଛି ମୁଁ। ହଳଦୀ ଗୁଣ୍ଡ 1 ଚାମଚ। ତାପରେ ମୁଁ ଏଥିରେ ଅଦା ରସୁଣ 2 କୋଲା, ସରି, 2ଟା ଗୁଜୁରାତି କୁ ନେଇକି ବାଟି ଦେଇଥିଲି, ସେଇଥିରୁ ମୁଁ 1 ଚାମଚ ଏବେ ଏଥିରେ ଦେବି। ତାପରେ ଲେମ୍ବୁ ମୁଁ ଫାଳେ ରଖିଛି, ଲେମ୍ବୁ ଫାଳୁକୁ ମୁଁ ତାକୁ ଜୁସ୍ ଏବେ ବାହାର କରିକି ସେଥିରେ ଦେବି। ଲୁଣ ମୁଁ 1.5 ଚାମଚ ଖଣ୍ଡେ ଏଥିରେ ପକେଇଛି, ସେତିକି। ମୁଁ ଏବେ ୟାକୁ ଗୋଳେଇବି। ଆକୁ ଗୋଳେଇକିରି ପୁରା ରଖିଦେବି, ତାକୁ ପୁରା 15-20 ମିନିଟ୍ ଖଣ୍ଡେ ରଖିଦେବି। ଆକୁ ବାହାରେ ବି ଯଦି ରଖିକିରି ଭାଜିବେ ତ ହବ, କିନ୍ତୁ ଫ୍ରିଜରେ ରଖିଦେଲେ ପାଣିଟା ଯେଉଁ ଏଥିରେ ଯେଉଁ ଆମେ ଲୁଣ ପକାଉଛେ, ସେ ଲୁଣରୁ ପାଣିଟା ଯେଉଁ ବାହାରେ ବାହାରିବନି ଫ୍ରିଜରେ ରଖିଲେ। କିନ୍ତୁ ବାହାରେ ଯଦି ରଖିଦେବେ ଏ ମାଛରୁ ପାଣି ବାହାରି ପଡ଼ିବ। କିନ୍ତୁ ଆମେ ରଖିଦେବା ଆକୁ 15 ମିନିଟ୍ ଖଣ୍ଡେ, ବାହାରେ ରଖନ୍ତୁ କିମ୍ବା ଫ୍ରିଜରେ ରଖନ୍ତୁ। ମୁଁ ଟିକେ ଭଲସେ ଗୋଳେଇ ଦେଲି। ତାକୁ ଘୋଡ଼େଇକି ଆମେ ରଖିଦେବା ଏଇନେ 15 ମିନିଟ୍। ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା, ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ତାପରେ ଆମେ ତେଲ ପକେଇବା। ସୋରିଷ ତେଲରେ ମାଛ ଭାଜିଲେ ବହୁତ ଟେଷ୍ଟି ଲାଗେ। ଯେ 5 6 ଚାମଚ ଖଣ୍ଡେ ତେଲ ପକେଇଦେବେ, ସୋରିଷ ତେଲ। ତାକୁ ଟିକେ ତାତିବାକୁ ଆମେ ଦେବା। ତେଲ ତାତି ଯାଇଛି। ଏବେ ଆମର 15 ମିନିଟ୍ ହେଇଯାଇଛି, ମାଛକୁ ଆମେ ବାହାର କରିଦେଇଛେ। ମାଛକୁ ଗୋଟି ଗୋଟି କରିକି ଆମେ ଫ୍ରାଏ ପ୍ୟାନ୍ରେ ପକେଇବା। ମାଛ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଯେ ଥରେ କରିକି ଖାଇବେ କେମିତି ଲାଗୁଛି କହିବେ। ତାକୁ ଏବେ ଭାଜିବାକୁ ଆମେ ଦବା। ଆମ ମାଛ ଭଜା ପ୍ରାୟ 3-4 ମିନିଟ୍, 3ରୁ 4 ମିନିଟ୍ ଖଣ୍ଡେ ବସି ସାରିଲା ପରେ ତାକୁ କ'ଣ କରିବା, ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଏମିତି ଓଲଟେଇ ଦେଲେ ଏପଟେ ବି ଆଉ 2-3 ମିନିଟ୍ ଖଣ୍ଡେ ବସେଇବେ। ଏ ଫଳଟା ହେବାକୁ ଲାଗିବ ଆମକୁ 2-3 ମିନିଟ୍ ଖଣ୍ଡେ। ଏଟା ହେଇସାରୁ ଆମେ ଆଉ ଥରେ ଓଲଟେଇକି ଦେଖିବା। ଆମେ ଆଉ ଥରେ ତାକୁ ଓଲଟେଇବା ଏପାଖ ଏପଟେ ପ୍ରାୟ 1 ମିନିଟ୍ ଖଣ୍ଡେ ଓଲଟେଇକିରି ତାକୁ ଟିକେ ଭଜା ଭଜା କରିଦେବା। ହାଇରୁ ମିଡ଼ିୟମ୍ ରଖିବେ ଗ୍ୟାସ୍, ସେ ଭଲ ଭାଜି ହେବ। ମୁଁ ଏବେ ଟିକେ ମିଡ଼ିୟମ୍ ରଖିଦେବି ଗ୍ୟାସ୍କୁ। କ୍ରିସ୍ପି ହେବ ମାଛ ଭଜାଟା। ତାପରେ ଆମ ମାଛ ଭଜା ହେବା ଉପରେ ହେଇଗଲାଣି। ଆମର 1 ମିନିଟ୍ ହେଇଯାଇଛି ମାଛ ଭଜା। ଦେଖନ୍ତୁ, ମାଛ ଭଜା କେତେ ସୁନ୍ଦର ଭାବେ ହେଇଯାଇଛି। ମାଛ ଭଜାକୁ ଆମେ କାଢ଼ିଦେବା।